ସକାଳୁ ଗୋଟେ ଦେଖିଲା ବେଳକୁ ମେଘୁଆ ପାଗ ଦେଇଛି। ମେଘୁଆ ପାଗ ଦେଖି ମୋର ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା। ସେଥିପାଇଁ ମୁଁ ରୋଷେଇ ଘର ଭିତରୁ ପଶିଲି। ରୋଷେଇ ଘରକୁ ପଶୁ ପଶୁ ଦେଖିଲି ତ ମାଛ ତରକାରୀ ହେଉଛି, ତା ସାଙ୍ଗକୁ ବାପା ମାର୍କେଟକୁ ଆଣିଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍। ମଟନ୍ ଦେଖି ତମ ପେଟରୁ ପୁରା ଲାଳ ବାହାରିଲା। ଆଉ ପେଟର ଭୋକ ଶାନ୍ତ କରିବା ପାଇଁ ମୁଁ ଲାଗି ପଡ଼ିଲି ଚକୁଳି ପିଠା କରିପାରେ। ତାକୁ ମୁଁ ଯେତେ ଗୋଲ କଲେ ବି ସେ ମୋ ମୋ ଭଳି ଜମା ବି ଗୋଲ ହେଉନଥିଲା। ତାପରେ ମୋ ବୋଉ କହିଲା, ବାପାରେ, ମଟନ୍ ତରକାରୀ ଆଜି ତୁ କରିଦେ। ତାପରେ ମୁଁ ଲାଗି ପଡ଼ିଲି ମଟନ୍ ତରକାରୀ କରିବା। ଚିନି, ଗୁଜୁରାତି, ତେଜପତ୍ର, ଡାଲଚିନି, କାଠ ମସଲା ସବୁ ପକେଇକି ତାକୁ ଭଲ ଭାବରେ ଗୋଳେଇଲି। ଚୁନ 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 କଟା ଦେଇକି ପିଆଜ ବି ପକେଇ ଦେଇକି ଗୁଲ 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 କରି ଗୋଳେଇ ଦେଲି। ତାପରେ ମଟନଟାକୁ ଘୁସ ଘାସ କରି ପିଆଜ ଉପରେ ମୁଁ ଫୋପାଡ଼ି ଦେଲି। ଫୋପାଡ଼ିକି ମୁଁ ଗୋଳେଇଲି। ତାପରେ ଗୁଟକାଟ ଗୋଳେଇଲି। ପ୍ରାୟ କ'ଣ ମଟନ ଲୁଣ, ହଳଦୀ, ଲଙ୍କା ପକେଇକି ଝୁମୁର ଝାଇଁ କରିକି ସେଟାକୁ ଟିକେ। ତାପରେ ମୁଁ ଆସି ପହଞ୍ଚିଗଲି ବର୍ଷା ପରେ ଟିକେ ଚାହାର ଆନନ୍ଦ ଉଠେଇବା ପାଇଁ। ଚାହାର ଆନନ୍ଦ ନେଇ ଘରକୁ ଗଲାବେଳକୁ ବୋଉ ମୋର ମଟନ୍ କଷିକି ପୁରା ରେଡ଼ି କରିଦେଇଛି, ଖାଲି ଖାଇବା ପାଇଁ ବାକି ଅଛି। ମଟନ୍ ହେଇଗଲା ରେଡ଼ି, ମୁଁ ଚାଲିଲି ଖାଇକି ଶୋଇବା ପାଇଁକା। ହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ।